ଜୟ ଜଗନ୍ନାଥ। ମୁଁ ଆଜି କିଛି କହିବାକୁ ଚାହୁଁଛି। ବିଜେପି ସରକାର ଯେଉଁ ଦାବି କରୁଛି ଯେ ସବୁଦିନ ପାଇଁ ରାହୁଲ ଗାନ୍ଧୀଙ୍କୁ ସଂସଦ ଗୃହରୁ ବିଦାୟ କରିଦେବେ, ସିଏ କେବେ MP ନିର୍ବାଚନ ଲଢ଼ିପାରିବେ ନାହିଁ। କାହିଁକି ନା ସିଏ ସବୁ ବିଜେପିର ମିଥ୍ୟା କଥା ସବୁ ସାମ୍ନାକୁ ଆଣୁଛନ୍ତି। ସେଥିପାଇଁ ସବୁଦିନ ପାଇଁ ସେ ଆଉଟ୍ ହେଇଗଲେ ଆପଣମାନେ ଜାଣିଛନ୍ତି ବିଜେପି ଯାହା ବି ମନ ଇଚ୍ଛା କରିବ ତାହା ହିଁ ତା'ର ବିରୋଧରେ କେହି କହିପାରିବା ପାଇଁ କେହି ଆଉ ଆଗରେ ସାମ୍ନା କରିପାରିବେ ନାହିଁ। ସେଥିପାଇଁ ବିଜେପିର ଗୋଟାଏ ବଡ଼ ଚକ୍ରାନ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ଆରେ ବାବା, ଆପଣମାନେ ଯେଉଁ ଭୁଲ କରୁଛନ୍ତି ତ କ'ଣ ସେଟା ଠିକ୍ କରୁଛନ୍ତି? ଏ କିଛି ଦିନ ପରେ ସେ ଗୋଟେ ଆମର ଚିଫ୍ ଜେନେରାଲ ଚିଫ୍ ନରୱେନେ ଜିନେ ସିଏ ଆମର ଯେଉଁ ଆର୍ମିର ନରୱେନ୍ ସେ ନିଜେ ଗୋଟେ ବହି ଛାପିଥିଲେ ତାଙ୍କ ନିଜ ଆଉ ସରକାରଙ୍କ ନେଇକି। ସେଥିପାଇଁ ସେ ବହିଟା ତାଙ୍କ କଂଗ୍ରେସ ହାତରେ ପଡ଼ିଛି। ରାହୁଲ ଗାନ୍ଧୀ ସେଇ ବହିଟାକୁ ସଂସଦ ଗୃହରେ ଜଣେଇବା ପାଇଁ ସେ ଚେଷ୍ଟା ଲଗାଇଥିଲେ। ଓମ୍ ବିର୍ଲା ତାଙ୍କୁ କଂଗ୍ରେସକୁ ତଥ୍ୟ ଅନୁସାରେ କହିଲେ ଯେ ତମେ ତଥ୍ୟ ଅନୁସାରେ ସେ ବହିଟାକୁ ନୁହେଁ ତଥ୍ୟ ଅନୁସାରେ ତାକୁ ଯେଉଁଟା ହେଲେ ପ୍ରମାଣ ଦିଅ। ଆରେ ବାବୁ, ଓମ୍ ବିର୍ଲାଙ୍କର ଯେଉଁ କଥା ଏଇଟା କ'ଣ ଠିକ୍? ତଥ୍ୟ ନାହିଁ, ବହିଟା ଆସିଲା କେଉଁଠୁ ସେଇଟା ଇନକ୍ୱାରି କରାଯାଉ। ବହିଟା ଆସିଲା କେଉଁଠୁ? ଆରେ ଚୀନ ଭାରତର ଆମର ଯାହା ବି ଜାଗା ପାଇଁ ଯାହା ଲଢ଼େଇ ଚାଲିଛି, ସେଥିପାଇଁ ବିଜେପି ସଡ଼ନ ଯୁଦ୍ଧ ହେଇଯିବ ବୋଲି ଭୟରେ କିଛି କହୁନାହିଁ। ଯେକୌଣସି ସାମରିକ ଜିନିଷ ଦରକାର ଆବଶ୍ୟକ ଆର୍ମି ପାଇଁ ସେଇଟା ବି ମାଗୁଛନ୍ତି ସେ ଆର୍ମି ଜେନେରାଲ। ସେଥିରେ ବି ପଇସା ଖର୍ଚ୍ଚ ହେଇଯିବ, ଯେଉଁଥିରେ କି ସରକାର ଋଣୀ ହେଇଯିବେ। ଆପଣ କ'ଣ ଚାହୁଁଛନ୍ତି? ଚୀନ କି ଡରିକି ଆମ ଭାରତ ରହିଯିବ? ସେଥିପାଇଁ ନରୱେନ୍ ଯେ ଆର୍ମି ଚିଫ୍ ନିଜ ଅନ୍ତରର ଦୁଃଖକୁ ନିଜେ ସେଇ ବହିରେ ବୟାନ କରିଛନ୍ତି। କାହିଁକିନା ସରକାରଙ୍କର ଚୁପ୍ ରହିବା ଏଇଟା କ'ଣ ନୀତି? ସରକାର କ'ଣ ପାଇଁ ଚୁପ୍ ରହୁଛନ୍ତି? ନରୱେନ୍ ଯେତେବେଳେ ଫୋନ୍ କରିଥିଲେ ସେତେବେଳେ କ'ଣ ପାଇଁ ଚୁପ୍ ରହିଥିଲେ? ଆଉ ତାପରେ ଆମର ଆମେରିକା ଟାରିଫ୍ ଲଗାଇଥିଲା। ଯଦି ଆମେ ତାଙ୍କୁ ଡରିକି ରହିବା, ସେ ଧନୀଶୀଳ ଦେଶ ବୋଲି, ତାହେଲେ କ'ଣ ସବୁଦିନ ପାଇଁ ରହିଯିବା? ମୋଦିଙ୍କର କ୍ୟାରିୟର ଖରାପ କରିଦେବେ ବୋଲି ଟ୍ରମ୍ପ ଧମକ ଦେଇଥିଲେ। ସେଥିପାଇଁ ଡରିକି ବିଜେପି ସରକାର ସବୁ ଯେତେ ଯାହା ବି ଭୁଲ କଲେ ବାହାରର ଦେଶ ଆମ ଭାରତ ପ୍ରତି ସେ ଚୁପ୍ ରହୁଛନ୍ତି। ସେଇଟାକୁ ସାମ୍ନାକୁ ଆଣିଦେଲେ ରାହୁଲ ଗାନ୍ଧୀ। ତା ମାନେ କ'ଣ ରାହୁଲ ଗାନ୍ଧୀଙ୍କର ଭୁଲ? ସଂସଦ ଗୃହରୁ ତାଙ୍କୁ ବାହାର କରିଦିଆଯିବ ସବୁଦିନ ପାଇଁ? ଇଏ କୌଣସି ନୀତି ମୁଁ ତ ବୁଝିପାରୁନାହିଁ। ବିଜେପି ଯେବେ ଆସିଲା ସରକାରକୁ ତାର ଗୁଣ୍ଡାରାଜ ଚାଲିଲା। ଏଗୁଡ଼ାକ ବହୁତ ଦିନ ରହିବ ନାହିଁ। ଏମିତି ତ କେବେ ଆମେ ଦେଖିନଥିଲୁ। ହଁ, ଯାହା ବି କାମ କର, ଭଲ କାମ କର। ଯଦି ରହିବାକୁ ଚାହୁଁଛ ସବୁଦିନ ପାଇଁ ଭଲ କାମ କର। ଏ ନୀତି ଯେଉଁଟା କରୁଛ ସେଇଟା ଠିକ୍ ନୁହେଁ। ଏତିକି କହି ମୁଁ ରହୁଛି।